ଇଂଲିଶର ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲ ସୁଧୀର ସାର୍ ଇଂଲିଶକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ତୁମେ ସମସ୍ତେ ଜାଣିଛ ମାଟ୍ରିକ୍ ପରୀକ୍ଷା ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ସାମ୍ପଲ୍ କ୍ୱେଶ୍ଚିନ୍ ଅପଲୋଡ଼ ହୋଇଯାଇଛି। ତ ଆମେ ସବୁ ଭିଡ଼ିଓରେ ସବୁ PDF ମଧ୍ୟ ଆମେ ଡାଉନଲୋଡ଼ କରୁଛେ ପିଲାମାନେ। ତ ଏଇ ଭିଡ଼ିଓରେ ଆମେ ସୋସିଆଲ ସାଇନ୍ସର ସାମ୍ପଲ୍ କ୍ୱେଶ୍ଚିନ୍ ଦେଖୁଛେ ପିଲାମାନେ। ଡେସ୍କ୍ରିପ୍ସନ୍କୁ ଚେକ୍ କର, ସେଥିରେ ତୁମେ PDF ପାଇପାରିବ, ସୋସିଆଲ୍ ସାଇନ୍ସ ବା ହିଷ୍ଟ୍ରି ଜିଓଗ୍ରାଫିର PDF। ଠିକ୍ ଅଛି, ଏହି ଚ୍ୟାନେଲ୍ ନିରନ୍ତର ଭାବରେ ତୁମମାନଙ୍କର ବେନିଫିଟ୍ ବା ଭଲ ପାଇଁ ପ୍ରୟାସ କରିଆସୁଛି ବର୍ଷ ଆରମ୍ଭରୁ। ମୁଁ ଜାଣିଛି ତୁମେ ସମସ୍ତେ ସବୁ ବିଷୟକୁ ସମାନ ସମୟ ଦେଇ ପଢ଼ୁଥିବ, ନିଶ୍ଚିତ ଭାବରେ ତୁମର ଏକ୍ଜାମ୍ ଭଲ ହେବ। ଡେସ୍କ୍ରିପ୍ସନ୍ ଚେକ୍ କର, ସେଥିରେ PDF ଆଭେଲେବୁଲ୍ ଅଛି। ହିଷ୍ଟ୍ରି ଜିଓଗ୍ରାଫି ବହୁତ ପିଲାମାନେ ଫୋକସ୍ କରନ୍ତି ନାହିଁ, ଅବହେଳା କରନ୍ତି ବା ଇଗ୍ନୋର କରନ୍ତି। ତ ସେଥିପାଇଁ ତୁମେ ଭଲ ଭାବରେ ହିଷ୍ଟ୍ରି ଜିଓଗ୍ରାଫିକୁ ପ୍ରାକ୍ଟିସ୍ କର ନିୟମିତ ଭାବରେ ସବୁଦିନ, କିଛି ମନେ ରଖ ଏବଂ ରାତିରେ ରିଭିଜନ୍ କର, କିଛି ଲେଖ, କାରଣ ଏଥିରେ କମ୍ ମାର୍କ ରହିଗଲେ ଆମର ପର୍ସେଣ୍ଟେଜ୍ ଅଧିକ ରହିବ ନାହିଁ। ତ ନିଶ୍ଚିତ ଭାବରେ ହିଷ୍ଟ୍ରି ଜିଓଗ୍ରାଫି ବା ଇତିହାସ ଭୂଗୋଳକୁ ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କର। ଡେସ୍କ୍ରିପ୍ସନ୍ରେ PDF ଦିଆହେଇଛି, ତୁମେ ଡାଉନଲୋଡ଼୍ କର। ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ବହୁତ ସହଜ, ଯେହେତୁ ଆମ ପାଖରେ 4 ଅପ୍ସନ୍ ଅଛି, ତ ଆମେ ନିଶ୍ଚିତ ଭାବରେ ମନେ ପକାଇକି ଲେଖିପାରିବା। ଠିକ୍ ଅଛି, ତାପରେ ଆମର ସବଜେକ୍ଟିଭ୍ର କ୍ୱେଶ୍ଚିନ୍ ମଧ୍ୟ ଦିଆଯାଇଛି, ଯାହାକୁ ଆମେ ଖାତାରେ ଲେଖିବାକୁ ପଡ଼ିବ। ଦେଖିପାରୁଥିବ ତୁମେ କେମିତି ପ୍ୟାଟର୍ନ ସମସ୍ତେ ଦେଖିଛ, କେଉଁଭଳି କ୍ୱେଶ୍ଚିନ୍ ଆସୁଛି, ତୁମେ ସମସ୍ତେ ଭଲ ଭାବରେ ଅବଗତ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ତୁମମାନଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର୍ କର। କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କର, ଆଉ କ'ଣ ଦରକାର, କେମିତି ତୁମକୁ ସାହାଯ୍ୟ କରିପାରିବ ନିଶ୍ଚିତ ଭାବରେ କମେଣ୍ଟ କରିବ। ଠିକ୍ ଅଛି, ସୋସିଆଲ୍ ସାଇନ୍ସ ବା ହିଷ୍ଟ୍ରି ଜିଓଗ୍ରାଫିର PDF ଚାହୁଁଥିଲେ ସାମ୍ପଲ୍ କ୍ୱେଶ୍ଚିନ୍ର ଡିସ୍କ୍ରିପ୍ସନ୍ ଚେକ୍ କର, କିମ୍ବା ତୁମେ ଅଫିସିଆଲ୍ ୱେବସାଇଟ୍ www.bseodisha.nic.in କୁ ଯାଇକି ମଧ୍ୟ ଚେକ୍ କରିପାରିବ ବା ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି, ନିଶ୍ଚିତ ଭାବରେ ଏସବୁକୁ ତୁମ ଖାତାରେ ପ୍ରାକ୍ଟିସ୍ କରିବ, ତୁମେ ବି ଭୁଲିବ ନାହିଁ। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଗଡ୍ ବ୍ଲେସ୍ ୟୁ, କିପ୍ ୱାଚିଂ ମାଇ ଚ୍ୟାନେଲ୍। ଟେକ୍ କେୟାର।